ଥରେ ଗୋଟେ ପ୍ରଫେସର ନିଜର ଷ୍ଟୁଡେଣ୍ଟମାନଙ୍କୁ ଗୋଟେ କାହାଣୀ ଶୁଣାଉଥିଲେ। କାହାଣୀ ଥିଲା କି ଗୋଟେ ବଡ଼ ଜାହାଜ ସମୁଦ୍ରରେ ଯାଉଥିଲା। ସେ ଜାହାଜରେ ବହୁତ ଲୋକ ଥିଲେ। ହଠାତ୍ ଗୋଟେ ଦୁର୍ଘଟଣା ଘଟିଲା ଆଉ ଜାହାଜଟି ଖରାପ ହେଇଗଲା। ଜାହାଜର କ୍ୟାପ୍ଟେନ ଆନାଉନ୍ସ କଲେ କି ସବୁ ଲୋକଙ୍କୁ ଶୀଘ୍ର ଖାଲି କରିବାକୁ ପଡିବ, କାହିଁକି ନା ଜାହାଜ ବୁଡିଯିବ। ଲାଇଫ ବୋଟ ଥିଲା, ଯେଉଁଥିରେ ଚଢିବା ପାଇଁ ଲୋକମାନଙ୍କର ଭିଡ ଲାଗିଥିଲା। ଲୋକମାନେ ଚାହୁଁଥିଲେ କି ଆମ ଜୀବନ ବଞ୍ଚିଯାଉ। ଆଉ ସବୁ ଲୋକ ସେଫଲି ସମୁଦ୍ର କୂଳରେ ପହଞ୍ଚିଗଲେ। ରେସ୍କ୍ୟୁ ଟିମ୍ ବି ଆସିଥିଲେ। କିନ୍ତୁ ଶେଷ ସମୟରେ ଯେତେବେଳେ ଜାହାଜଟି ବୁଡ଼ିବା ସ୍ଥିତିରେ ଥିଲା, ସେତେବେଳେ ଗୋଟେ ହିଁ ଲାଇଫ ବୋଟ ଥିଲା। କିନ୍ତୁ ଜାହାଜରେ 2 ଜଣ ବ୍ୟକ୍ତି ଥିଲେ। ସେ 2 ଜଣ କପଲ ଥିଲେ, ସ୍ୱାମୀ ଓ ସ୍ତ୍ରୀ। ସ୍ୱାମୀଟି ନିଜ ସ୍ତ୍ରୀକୁ ଜାହାଜ ଉପରେ ଛାଡ଼ି ଦେଇ ନିଜେ ଡେଇଁ ପଡ଼ିଲା ଲାଇଫ ବୋଟ ଉପରକୁ। ଆଉ ଯେତେବେଳେ କୂଳ ଆଡ଼କୁ ଯାଉଥିଲା ଆଉ ଜାହାଜଟି ବୁଡୁଥିଲା, ଯାହା ଉପରେ ସ୍ତ୍ରୀଟି ଥିଲା, ସେ ଜୋରରେ ଚିଲେଇକି ନିଜ ସ୍ୱାମୀକୁ କିଛି କହିଲା। ସେତେବେଳେ ପ୍ରଫେସର ମଝିରେ କାହାଣୀଟିକୁ ରୋକିକି ପିଲାମାନଙ୍କୁ ପଚାରିଲେ, "କଣ ଲାଗୁଛି ତୁମକୁ, ସ୍ତ୍ରୀଟି ତା ସ୍ୱାମୀକୁ କଣ କହିଥିବ?" ସବୁ ପିଲା କହିଲେ, ମୋଷ୍ଟଲି ଆନ୍ସର ଆସିଲା, "ସାର୍, କହିଥିବ 'I hate you', ମୁଁ ତୁମକୁ ଘୃଣା କରୁଛି, ମୁଁ ତୁମକୁ ଭଲ ପାଇଥିଲି, ତୁମେ ମୋତେ ଧୋକା ଦେଲ," ଏମିତି ବହୁତ କିଛି। କିଛି କହିଲେ, "ତୁମେ ସେଲଫିସ୍, ସ୍ୱାର୍ଥପର।" କିନ୍ତୁ ଗୋଟେ ପିଲା ଚୁପ୍ ଥିଲା, ବହୁତ ସିନସିୟର ଲାଗୁଥିଲା। ପ୍ରଫେସର କହିଲେ, "ତୁମେ ଚୁପ୍ କଣ ପାଇଁ? ତୁମେ କୁହ, ସ୍ତ୍ରୀଟି କଣ କହିଥିବ?" ପିଲାଟି କହିଲା କି ହେଇପାରେ ସିଏ କହିଥିବ କି ଆମ ସନ୍ତାନର ଯତ୍ନ ନବ। ପ୍ରଫେସର ଆଶ୍ଚର୍ଯ୍ୟ ହେଇ କହିଲେ, "ଇଏ ତ ଠିକ ଉତ୍ତର, କିନ୍ତୁ ତୁମେ କେମିତି ଜାଣିଲ? ତୁମେ ଆଗରୁ ଏ କାହାଣୀ ଶୁଣିଥିଲ?" ସେ ପିଲାଟି କହିଲା, "ନା ସାର୍, ମୁଁ କାହାଣୀ ଶୁଣି ନଥିଲି। ମୋ ରୋଗିଣା ମା ନିଜ ଜୀବନର ଶେଷ ମୁହୂର୍ତ୍ତରେ ଥିଲା। ମୋ ବାପାଙ୍କୁ ସେ କହିଥିଲା କି ଆମ ପିଲାର ଯତ୍ନ ନ।" ପ୍ରଫେସର ଦୁଃଖୀ ହେଇକି କହିଲେ, "ତୁମ ଉତ୍ତର ଠିକ। ଏଇଆ କହିଥିଲା ସ୍ତ୍ରୀଟି ନିଜ ସ୍ୱାମୀକୁ କି ଆମ ପିଲାର ଯତ୍ନ ନବ।" ପ୍ରଫେସର କାହାଣୀ ଆଗକୁ କହିଲେ, ସେ ଯୋଉ ଜାହାଜଟି ଥିଲା, ଯାହା ସ୍ତ୍ରୀଟି ଥିଲା, ସେ ଜାହାଜଟି ବୁଡ଼ିଗଲା ଆଉ ସେ ସ୍ତ୍ରୀଟି ମରିଗଲା। ସ୍ୱାମୀଟି କୂଳକୁ ଆସିଲା, ଘରକୁ ଗଲା। ସେଠାରେ ତାଙ୍କ ଝିଅ ଥିଲା। ସେ ଛୋଟ ଝିଅର ଲାଳନ ପାଳନ କଲେ, ତାକୁ ପଢେଇଲେ, ବଡ କଲେ, ତାର ମ୍ୟାରେଜ କଲେ। ଆଉ ସମୟ ଚକ୍ରରେ ସେ ବ୍ୟକ୍ତିର ବି ମୃତ୍ୟୁ ହେଇଗଲା। ସେ ଝିଅଟି ଦିନେ ନିଜ ଘରକୁ ଆସିଲା, ମାନେ ବାପ ଘରକୁ ଆସିଲା। ସେ ଘର ସଫା କଲା। ସେତେବେଳେ ଆଲମିରାରେ ଗୋଟେ ଡାଏରୀ ଥିଲା, ଯୋଉଟା ତା ବାପାଙ୍କର ଥିଲା। ଆଉ ସେ ଡାଏରୀର ଶେଷ ପୃଷ୍ଠାରେ ଲେଖା ହେଇଥିଲା କି ମତେ କ୍ଷମା କରିବ, ମୁଁ ସେତେବେଳେ ସମୁଦ୍ରରେ ତୁମ ସହ ବୁଡ଼ିଯିବାକୁ ଚାହୁଁଥିଲି, କିନ୍ତୁ ଚାହିଁକି ବି ଏମିତି କରିବାକୁ ପଡ଼ିଲା। ମତେ କଠୋର ନିଷ୍ପତ୍ତି ନେବାକୁ ପଡ଼ିଲା ଆମର ପିଲାକୁ ପାଳିବା ପୋଷିବା ପାଇଁ। ସେଥିପାଇଁ ମୁଁ ତୁମକୁ ସେଠି ଛାଡ଼ି ଦେଇକି ନିଜର ଜୀବନ ବଞ୍ଚିବା ଠିକ ଲାଗିଲା। ମୁଁ ଜାଣିଥିଲି ତୁମେ ରୋଗଗ୍ରସ୍ତ ଅଛ। କିଛି ଦିନ ପରେ ତୁମେ ଏ ଦୁନିଆ ଛାଡ଼ିକି ଚାଲି ଯାଇଥାନ୍ତ। ଏଥିପାଇଁ ମତେ କଠୋର ନିଷ୍ପତ୍ତି ନେବାକୁ ପଡ଼ିଲା। ନହେଲେ ମତେ ବିଶ୍ୱାସ କର, ମୁଁ ତୁମ ସହ ସମୁଦ୍ରରେ ସେଇ ମୁହୂର୍ତ୍ତରେ ବୁଡ଼ିଯିବାକୁ ଚାହୁଁଥିଲି। ତୁମ ବିନା ମୋ ଜୀବନର କୌଣସି ମୂଲ୍ୟ ନାହିଁ। ଝିଅଟି ଯେତେବେଳେ ଆଗକୁ ବଢୁଥିଲା, ସେତେବେଳେ ତାର ଆଖିରେ ଲୁହ ଆସିବାକୁ ଲାଗିଲା। ସେ ଭାବୁଥିଲା କି ବାପା ସେଦିନ ମାକୁ ଏକୁଟିଆ କାହିଁକି ଛାଡ଼ିଥିଲେ। କିନ୍ତୁ ସେହି ଦିନ, ସେହି ମୁହୂର୍ତ୍ତରେ ସେ ବୁଝିପାରିଲା କି ବାପା ଏ ନିଷ୍ପତ୍ତି କାହିଁକି ନେଇଥିଲେ। ଏ ଜୀବନରେ ବହୁତ କଥା ଠିକ ଭୁଲ ଉପରେ, ବହୁତ କଥା ଏମିତି ଜଟିଳ ହୋଇଥାଏ, ଯାହାକୁ ବୁଝିବା ବହୁତ କଷ୍ଟ ହୋଇଥାଏ। ଆଉ ଆମ ଭିତରେ ଲୋକ ଅଛନ୍ତି, ସାଙ୍ଗେ ସାଙ୍ଗେ ରିଆକ୍ଟ କରିଥାନ୍ତି, ବିଚାର କରନ୍ତିନି, ଇମିଡ଼ିଏଟଲି ରିଆକ୍ସନ୍ କରିଥାନ୍ତି। ଆପଣ ଏମିତି କରିବେ ତ ନିଜ ଲୋକଙ୍କୁ ହରାଇ ଦେବେ। ପ୍ରତିକ୍ରିୟା କରିବା ବନ୍ଦ କରନ୍ତୁ। ଲୋକମାନଙ୍କୁ ଜଜ୍ କରିବା ବନ୍ଦ କରନ୍ତୁ। ଲୋକମାନଙ୍କୁ ଭଲ ପାଇବା ଆରମ୍ଭ କରନ୍ତୁ।